ଖେଚେଡ଼ି, ସିଙ୍ଗଡ଼ା, ଆମ୍ବ ଚଟଣି, ଦୋସା। ଅଷ୍ଟ୍ରେଲିଆ ନିର୍ବାଚନରେ ହେଉଛି କଷା। ଭୋଟ ପାଇଁ ନେତା ଭଜୁଛନ୍ତି ମୋଦିଙ୍କ ନା। ପ୍ରାର୍ଥୀ ମନ୍ଦିର ଗୁରୁଦ୍ୱାରା ପିଣ୍ଡାରେ ଠିଆ। ଘରେ ଭାରତୀୟ ଖେଚେଡ଼ି ଓ ତରକାରୀ ରାନ୍ଧି ଇନଷ୍ଟାଗ୍ରାମରେ ପୋଷ୍ଟ କରୁଛନ୍ତି ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଓ ଲିବରାଲ ପାର୍ଟି ମୁଖ୍ୟ ସ୍କଟ୍ ମୋରିସନ। ମେ 21ରେ ଅଷ୍ଟ୍ରେଲିଆରେ ନିର୍ବାଚନ। ନିର୍ବାଚନ ଘୋଷଣା ହେବା ଆଗରାତିରେ ପ୍ରଧାନମନ୍ତ୍ରୀ ମୋରିସନ ଘରେ ଭାରତୀୟ ଖାଦ୍ୟ ରାନ୍ଧିବା ସମୟର ସେଲ୍ଫି ପୋଷ୍ଟ କରି କହିଥିଲେ, ଏହା ଭାରତ ସହ ବାଣିଜ୍ୟ ରାଜିନାମାର ସେଲିବ୍ରେସନ। ଲେଖିଥିଲେ, ମୁଁ ରାନ୍ଧିଛି ଗୁଜୁରାଟି ଖାଦ୍ୟ କାରଣ ମୋ ବନ୍ଧୁ ମୋଦିଙ୍କ ଘର ଗୁଜୁରାଟରେ। ଟ୍ୱିଟରରେ ସେ ଘରେ ତିଆରି କରିଥିବା ସିଙ୍ଗଡ଼ା ସହ ଆମ୍ବ ଚଟଣି ବି ପୋଷ୍ଟ କରିଛନ୍ତି। ଦୋସା ଖାଇବା ସହ ଏହା ତିଆରି କରିବା ଶିଖୁଛନ୍ତି। ଗତବର୍ଷ ସେ ଏକ ଫେସବୁକ୍ ପୋଷ୍ଟରେ ନିଜକୁ ବଲିଉଡ୍ ମ୍ୟୁଜିକ୍ ଫ୍ୟାନ୍ ଭାବେ ବର୍ଣ୍ଣନା କରିଥିଲେ। କେବଳ ଏତିକିରେ ଅଟକିନି ମୋରିସନଙ୍କ ଭାରତ ପ୍ରେମ। ସେ ବେକରେ ଗେରୁଆ ଗାମୁଛା ପକାଇ ଅଷ୍ଟ୍ରେଲିଆ ହିନ୍ଦୁ ପରିଷଦର କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ମୋଦିଙ୍କ ସହ ନିଜ ବନ୍ଧୁତା ବିଷୟରେ ଗପିଥିଲେ। ହିନ୍ଦୁ ପରିଷଦକୁ 13 କୋଟି ଟଙ୍କା ଦେବାକୁ ଦେଇଥିଲେ ପ୍ରତିଶ୍ରୁତି। ବିପକ୍ଷ ଲେବର ପାର୍ଟି ମୁଖିଆ ଆନ୍ଥୋନି ଏଲବ୍ନିଜି ବି ଭାରତୀୟଙ୍କୁ ମନାଇବାରେ ପଛରେ ନାହାନ୍ତି। ଆନ୍ଥୋନି ମଧ୍ୟ ହିନ୍ଦୁ ପରିଷଦ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି, ମନ୍ଦିରରେ ହାଜିର ହେଉଛନ୍ତି। ସବୁ ଦଳ ପୁରା ଦମ୍ରେ ଭାରତୀୟ ଭୋଟରଙ୍କୁ ମନାଇବାରେ ଲାଗିଯାଇଛନ୍ତି। ପ୍ରାର୍ଥୀମାନେ ବି ପ୍ରଚାର ସମୟରେ ମନ୍ଦିର ଓ ଗୁରୁଦ୍ୱାରା ଯିବାକୁ ଭୁଲୁ ନାହାନ୍ତି। ଅଷ୍ଟ୍ରେଲିଆରେ କ୍ଷମତାର ଚାବି ଭାରତୀୟଙ୍କ ହାତରେ। ଏଠି ବ୍ରିଟିଶ ସମ୍ପ୍ରଦାୟ ପରେ ଭାରତୀୟ ଦ୍ୱିତୀୟ ବୃହତ୍ତମ ସମ୍ପ୍ରଦାୟ। ଏମାନଙ୍କ ଭୋଟ ଅଷ୍ଟ୍ରେଲିଆରେ ରାଜନୈତିକ ଦଳମାନଙ୍କ ଭବିଷ୍ୟତ ଗଢ଼ିପାରେ କିମ୍ବା ବିଗାଡ଼ିପାରେ। ତେଣୁ ଉଭୟ ପ୍ରମୁଖ ଦଳ 30ରୁ ଅଧିକ ଭାରତୀୟଙ୍କୁ ପ୍ରାର୍ଥୀ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ।